ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ବୁଧବାର ସକାଳର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ କାକିନାଡ଼ା ପାଖରେ ଉପକୂଳ ଛୁଇଁବ ବାତ୍ୟା ଅସାନି ଓଡ଼ିଶା ଛୁଇଁବନି ତଥାପି ଜୋରଦାର ପ୍ରସ୍ତୁତି ବାତ୍ୟା ଅସାନିକୁ ନେଇ ବଢ଼ୁଛି ଭୟ କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲାଙ୍କ ସମୀକ୍ଷା ଓଡ଼ିଶାରେ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ଷ୍ଟାଣ୍ଡବାଇରେ ଅନ୍ୟ ସତରଟି ଟିମ୍ ଭାରତରେ ପ୍ରଥମ ଦିବ୍ୟାଙ୍ଗଙ୍କ ପାଇଁ ରାଜଧାନୀର ସ୍ୱତନ୍ତ୍ର ପାର୍କ ଭୁବନେଶ୍ୱରରେ ଓଡ଼ିଶାରେ ସମଗ୍ର ଶିକ୍ଷା ଅଧୀନସ୍ଥ ପାଞ୍ଚ ହଜାର ଛପନ ଜଣ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟରଙ୍କର ବଢ଼ିବ ମାସିକ ବେତନ ଆଗାମୀ ରଥଯାତ୍ରା ପାଇଁ ପ୍ରସ୍ତୁତ ରହିବାକୁ ଆରକ୍ଷୀ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ବିଜେଡ଼ି ପାଇଁ ଚ୍ୟାଲେଞ୍ଜ ହେବ କି ବ୍ରଜରାଜନଗର କଂଗ୍ରେସ ଭୋଟରକୁ ଫେରି ଆଣିବେ କି କିଶୋର ଓଡ଼ିଆ ପୁସ୍ତକ ଏକ ଅକିଞ୍ଚନର ଅନୁଭୂତିର ଇଂରାଜୀ ଅନୁବାଦ ସାଇ ମ୍ୟୁଜିକ୍ସ ରାଜ୍ୟପାଳଙ୍କୁ ଅର୍ପଣ ଓଡ଼ିଶାରେ ଅଧିକ ହେଉଛି ମଦ୍ୟପାନ ସର୍ବଭାରତୀୟ ସ୍ତରରେ ଅଠର ପ୍ରତିଶତ ଓଡ଼ିଶାରେ ଅଠେଇଶ ପ୍ରତିଶତ ଲୋକ କରୁଛନ୍ତି ମଦ୍ୟପାନ ଅଲି ବ୍ରିଡେଲ୍ ଟଟଲ୍ ଅସାନି ଭୟ ଅଣ୍ଡାକୁ ସୁରକ୍ଷିତ ରଖିବାକୁ ବନ ବିଭାଗର ପ୍ରୟାସ କଂଗ୍ରେସକୁ ପୁଣି ଫେରିବ ଗୋଟିଏ ପରିବାର ଗୋଟିଏ ଟିକେଟ୍ ନିୟମ ମହାଲି ବିସ୍ଫୋରଣ ଘଟଣାରେ ପଞ୍ଜାବ ପୁଲିସ୍ ମହାନିର୍ଦ୍ଦେଶକ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ୍ଙ୍କୁ ସମସ୍ତ ବିବରଣୀ ପ୍ରଦାନ କରିଛନ୍ତି କୋତମିନାର ନାମ ବଦଳାଇ ବିଷ୍ଣୁ ସ୍ତମ୍ଭ ରଖ ହନୁମାନ ଚାଳିଶା ପାଠ ସହ ଦାବି କଲେ ହିନ୍ଦୁ ସଂଗଠନ ଗ୍ରାହକଙ୍କ ଅଭିଯୋଗରେ ସମାଧାନ କର ନଚେତ୍ କାର୍ଯ୍ୟାନୁଷ୍ଠାନ ଓଲା ଓବେରଙ୍କୁ ସରକାରଙ୍କ ଚେତାବନୀ ଚବିଶ ଘଣ୍ଟା ମଧ୍ୟରେ ଶହ ଶହ କୋଟି ହରାଇଲେ ଇଲନ୍ ମସ୍କ ଶ୍ରେଷ୍ଠ ପାଞ୍ଚ ଧନୀରୁ ଷଷ୍ଠ ସ୍ଥାନକୁ ଖସିଲେ ଗୌତମ ଅଦାନୀ ଜଳୁଛି ଶ୍ରୀଲଙ୍କା କଲମ୍ବୋରେ ଭୟଙ୍କର ହିଂସାକାଣ୍ଡ ସାତ ମୃତ ଦୁଇଶହରୁ ଅଧିକ ଗୁରୁତର ଗତକାଲି ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ମହିନ୍ଦ୍ରା ରାଜପକ୍ସେ ନିଜ ପରିବାର ସହ ପ୍ରାଣ ବିକଳରେ ରାଷ୍ଟ୍ରପତି ଭବନରୁ ଖସିଯାଇଛନ୍ତି ପାକିସ୍ତାନରେ ସାଙ୍ଘାତିକ ଷଡ଼ଯନ୍ତ୍ର ଲକ୍ସରୀ ଖାଲସା ନାଁରେ ଗଢ଼ିଛି ନୂଆ ଆତଙ୍କବାଦୀ ସଂଗଠନ ଟାର୍ଗେଟ୍ରେ ପଞ୍ଜାବ ୟୁକ୍ରେନ୍ ମୃତ୍ୟୁ ସଂଖ୍ୟା ଜାତିସଂଘ ଅଟକଳଠାରୁ ହଜାର ହଜାର ଅଧିକା ହେବା ଆଶଙ୍କା